चल जा जा ना ट्राई करते चल कटे तो कटे तो चाहते हैं क्या कोई बंदा ना बात तो क्या दिया ना ଏଗୁଡ଼ା କେତେ ଲେଖା ରହିଛି ରେଟ୍ ଭାଇ ଶହେ ଦଶ ଟ୍ରିରେ ଲଗେଇବା ପାଇଁ ହିଁ ସ୍ନୋଫଲ୍ ସ୍ନୋଫଲ୍ ହେଉଛି ଖ୍ରୀଷ୍ଟମାସ ଟ୍ରି ଉପରେ ଏହାର ଦାମ୍ ରହିଛି 3,500 ଟଙ୍କା ଏଇଟା ବି ଗୋଟେ ଭେରାଇଟିର ଏଗୁଡ଼ା କ'ଣ ଦେଖେଇଲେ ତାକୁ ଟିକେ ସେଟା କେବେ କେତେ ଦିନ December 25 ଯାଏ ତ ଦେଖି ସେଟା ଏ ପ୍ରାଇସ୍ କେତେ ଅଛି 78 ଏଇଟା ସାଜ ସଜା ପାଇଁ ସବୁ 78 ହଁ ଏଇଟା କ'ଣ ଲାଇଟ୍ ନା କ'ଣ ଖାଲି ହ୍ୱାଇଟ୍ ଏ ସେଇଟା ଯେଉଁ ଅଛି ପଛଆଡ଼େ ଏସ୍ ଲେଖା ହେଇଯିବ ମେରି ଖ୍ରୀଷ୍ଟମାସ ସବୁ ଲେଟର ରହିବ ଏ କ୍ୟାଣ୍ଡେଲ ଗୁଡ଼ା ଜଳିବ କି ତାର ଇଏ ଅଛି ହାପି ନ୍ୟୁ ଇୟର ନାଇଁ ଖାଲି ଖ୍ରୀଷ୍ଟମାସ ଆଇଟମ୍
ନିୟର ବାଇ ମିଳିବନି ନିୟର ବାଇ ବେଲୁନ ବୋଲନ କେତେ ଲେଖା ଏଇଟା ଏଇଟା 40 ଆଜ୍ଞା ବଡ଼ ସାଇଜ୍ଟା 60 ଏଇଟା ଆପଣ ପ୍ରିମିୟମ୍ ଲୁକ୍ ଦେବ ଆଚ୍ଛା ଏଇଟା ଆପଣ ଇଏ ପରେ ବି ଆପଣ ଘରେ ଯେଉଁ ଡାଇନିଂରେ ଆପଣ ରଖିବେ ଆଚ୍ଛା ବ୍ୟାଟେରୀ ବାଲା ନା ଆଜ୍ଞା ବ୍ୟାଟେରୀ ଦିଆଯାଉଛି ହଁ ଠିକ୍ ଅଛି।